ବଲଗଡ଼ ବ୍ଲକ ବ୍ରହ୍ମପୁର ଗ୍ରାମରେ ନିଆରା ଢଙ୍ଗରେ ନନ୍ଦ ଉତ୍ସବ ପାଳନ କରାଯାଇଛି। ଭାଦ୍ରବ ମାସ ରୋହିଣୀ ନକ୍ଷତ୍ର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଶାସ୍ତ୍ର ପୁରାଣରେ ଅଛି ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ନନ୍ଦ ରାଜାଙ୍କ ଘରେ ଓ ଗୋପପୁର ଗ୍ରାମରେ ଆନନ୍ଦ ଉଲ୍ଲାସରେ ଫାଟି ପଡୁଥିଲା। ସେଇ ଖୁସିରେ ପାଳନ ହୋଇଥିଲା ଏହି ଉତ୍ସବ। ସେବେଠାରୁ ପାଳନ ହେଉଛି ଏହି ନନ୍ଦ ଉତ୍ସବ। ଏହି ଉତ୍ସବଟି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି ବଲଗଡ଼ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ। ଛୋଟ ଛୋଟ ପିଲାମାନେ କୃଷ୍ଣ ବଳରାମ ରାଧା ନନ୍ଦରାଜା ଗୋପାଳ ଓ ଗୋପାଳଣୀ ବେଶ ହୋଇ ଗ୍ରାମର ପ୍ରତ୍ୟେକ ପରିବାରର ଦାଣ୍ଡ ଦୁଆରେ ବୁଲି ବୁଲି କ୍ଷୀର ରାବିଡ଼ି ଛେନା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସେବନ କରିଥାନ୍ତି। ଫଳରେ ଗ୍ରାମରେ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ। ଏହି ଉତ୍ସବକୁ ଘରେ ଘରେ କଳସ ବସାଇଥିବା ବେଳେ କୃଷ୍ଣ ଭଗବାନଙ୍କୁ ଘରର ମହିଳା ଦୁବ ବରକୋଳି ପତ୍ର ସହ ଫୁଲର ବନ୍ଦାପନ କରୁଥିବା ଦୃଶ୍ୟ ସତରେ ଆଧୁନିକ ପିଢ଼ିର ଯୁବପିଢ଼ି ପାଇଁ ପ୍ରେରଣା ଯୋଗାଇଛି। ଆମ ସଂସ୍କୃତି ପରମ୍ପରା ହଜି ଯାଉଥିବା ବେଳେ ବ୍ରହ୍ମପୁର ଗ୍ରାମବାସୀଙ୍କ ଏଭଳି ପଦକ୍ଷେପ ସତରେ ସ୍ୱାଗତ ଯୋଗ୍ୟ। ମୋ ନାଁ ଗଣେଶ୍ୱର ସୁବୁଦ୍ଧି। ବ୍ରହ୍ମପୁର ଗ୍ରାମରେ ଆମର ଦୀର୍ଘ 20 ବର୍ଷ ଧରି ପୁରା ଏ ଉତ୍ସବ ପାଳନ କରାଯାଉଛି। ଆଉ ପ୍ରତି ଘରେ କଳସ ବସାଇ ପୁରା ମିଠା ସରଲବଣୀ ଦେଇ ପୁରା ପୂଜା ଅର୍ଚ୍ଚନା ଚାଲିଛି। ଜନ୍ମାଷ୍ଟମୀ ଦିନ ଆମର ନାଟକ ପରିବେଷଣ କରାଯାଉଛି। ଆଉ ତା ବାସି ଦିନ ନନ୍ଦ ଉତ୍ସବ କରି ପୁରା ପ୍ରତି ଗ୍ରାମରେ ପରିକ୍ରମା କରାଯାଉଛି। ମୋ ନାଁ କିଶୋରକାନ୍ତ ବେହେରା। ଗ୍ରାମ ହେଲା ଶ୍ୟାମସୁନ୍ଦରପୁର। ଯଶୋଦନା ଇଏରେ ଅଭିନୟ କରୁଛି ମୁଁ ଭାୟା ବୋଲଗଡ଼। ଆମ ଗାଁ ହେଲା ଶ୍ୟାମସୁନ୍ଦରପୁର। ଆମେ ଛୋଟ ଛୋଟ କଳାକାରମାନଙ୍କୁ ନେଇକି ଦୀର୍ଘ ଆଜିକି 14-15 ବର୍ଷ ହେଲା ଅନୁଷ୍ଠାନ ଗଢ଼ି ଚାଲିଛୁ। ଆମର ପରମ୍ପରା ଲାଗି ରହିଛି। ପରମ୍ପରା ଗ୍ରାମରେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ତଥା ଏଥିମଧ୍ୟରୁ ଅନ୍ୟତମ ହେଉଛି ଆମର ନନ୍ଦ ଉତ୍ସବ। କାଲି ପ୍ରଭୁଙ୍କର ଜନ୍ମ ସାରା ଭାରତ ବର୍ଷେ ପାଳନ କରାଯାଉଛି ତଥା ଆମର ଏ ବ୍ରହ୍ମପୁର ଗ୍ରାମରେ ପାଳନ କରୁଛୁ ଆମେ। ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ। ଆଜି ଆମେ ସବୁ ପ୍ରତ୍ୟେକ ଭାଇମାନେ ଏକ ହେଇ ଏଇ ନନ୍ଦ ଉତ୍ସବଟି ପାଳନ କରୁଛୁ। ଛୋଟ ଛୋଟ ଶିଶୁ କଳା ମାନଙ୍କରେ ଗଢ଼ିଛୁ। ଆମର ଗୁରୁ ଶ୍ରୀଯୁକ୍ତ ଲକ୍ଷ୍ମୀନ୍ଦର ବେହେରା। ଗ୍ରାମ ହେଲା ଖଉରୁଣୀ। ସେ ଆମର ଏଇ ଅନୁଷ୍ଠାନକୁ ଦୀର୍ଘ 15 ବର୍ଷ ହେଲା ଗଢ଼ିଛନ୍ତି। ତାଙ୍କରି ଆଶୀର୍ବାଦରୁ ଆମର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛୁ। ଭବିଷ୍ୟତରେ ଏଇ ଠାକୁରଙ୍କ ଆଶୀର୍ବାଦରୁ ଏଇ ଅନୁଷ୍ଠାନ ବଞ୍ଚାଇ ରଖିବା ପାଇଁ ଆମର ଗ୍ରାମ ସମ୍ବନ୍ଧ ଏକତ୍ରିତ ହେଉଛୁ। ଜୟ ଲକ୍ଷ୍ମୀନ୍ଦର ବେହେରା। ଘର ହେଲା ବିଲ ଖରୁଣୀ। ପରମ୍ପରା ଦୀର୍ଘ 15 ବର୍ଷ ହେଲା ଚାଲିଛି। ତେଣୁ ଗାଁ ହେଲା ବ୍ରହ୍ମପୁର। ଇଏ ସମସ୍ତେ ଯେତେ ଅଛନ୍ତି ସବୁ ଗୋପପୁରବାସୀ ଗୋପାଳ ଘର ଏବଂ ବିଶ୍ୱକର୍ମା ଘର ଅଛନ୍ତି। ସମସ୍ତେ ଗୋଟିଏ ହେଇକି ଗୋଟିଏ ଅଙ୍ଗ ହେଇକିରି ସମସ୍ତେ ମିଶିକିରି କାମ କରୁଛନ୍ତି। ପରମ୍ପରା ଆମର ଅଛି ବର୍ତ୍ତମାନ ନନ୍ଦ ଉତ୍ସବ ବା ଦୋଳପୂର୍ଣ୍ଣିମା ଉତ୍ସବ ଏସବୁ ଚାଲିଛି। କାଲି କୃଷ୍ଣ ଜନ୍ମ ଥିଲା। କାଲି ହେଲା ଜନ୍ମାଷ୍ଟମୀ। କାଲି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଥିଲା। ଆଜି ହେଲା ନନ୍ଦ ଉତ୍ସବ। ପ୍ରତି ଘରେ ଘରେ ଆଜି କୃଷ୍ଣ ବଳରାମ ଏବଂ ଦାମ ସୁଦାମ ସୁବଳ ସମସ୍ତେ ମିଶିକିରି ସବୁ ଭୋଗ ଖାଇକିରି ବର୍ତ୍ତମାନ ଉତ୍ସବ ଚାଲିଛି। ଦହି କ୍ଷୀର ଲବଣୀ ସବୁ ଖୁଆଇକି ବର୍ତ୍ତମାନ ଉତ୍ସବ ଚାଲିଛି। ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।